ବାଲିଆପାଳଥାନା ପାରୁଳିଆ ଛକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକକୁ ସଂଘବଦ୍ଧ ଆକ୍ରମଣ ହେବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର ମୁଖ୍ୟ ଅଭିଯୁକ୍ତକୁ ବାଲିଆପାଳ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତି 9:30 ସମୟରେ ବାଲିଆପାଳ ଥାନା ଗୁନାପୁର ଗାଁର ଦୁଇ ଜଣ ଯୁବକ ଉମେଶ ପାତ୍ର ଓ ସୂର୍ଯ୍ୟକାନ୍ତ ପାତ୍ର ନିଜ ଦାଦା ଜିତେନ୍ଦ୍ର ପାତ୍ରଙ୍କ ସହିତ ବାଲିଆପାଳ ବସ୍ଷ୍ଟାଣ୍ଡକୁ ଯାଉଥିବା ସମୟରେ ପାରୁଳିଆ ଛକ ନିକଟରେ ସ୍ଥାନୀୟ ଅସାମାଜିକ ଯୁବକ ରାଜେଶ ପାତ୍ର ଓ ତାଙ୍କର ସାଥୀମାନେ ସଂଘବଦ୍ଧ ହୋଇ ଉମେଶ ଓ ସୂର୍ଯ୍ୟକାନ୍ତକୁ ଆକ୍ରମଣ କରିଥିଲେ। ଏମିତିକି ବିଚ୍ ବଜାର ଉପରେ ଶହ ଶହ ଲୋକଙ୍କ ଆଗରେ ଏହି ଅସାମାଜିକ ଯୁବକମାନେ ଦୁଇ ଜଣ ଯୁବକକୁ ଆକ୍ରମଣ କରିଥିଲେ ମଧ୍ୟ ସେମାନଙ୍କୁ ସହାୟତା କରିବା ପାଇଁ କେହି ଭୟରେ ଯାଇନଥିଲେ। ତେବେ ଆହତ ଯୁବକ ଦୁଇ ଜଣଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପକ୍ଷରେ ଏ ବାବଦରେ ଜିତେନ୍ଦ୍ର ପାତ୍ର ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲିଆପାଳ ପୁଲିସ ମୁଖ୍ୟ ଅଭିଯୁକ୍ତ ରାଜେଶ ପାତ୍ରକୁ ଗିରଫ କରି ଅନ୍ୟମାନଙ୍କୁ ଖୋଜୁଛି। ତେବେ ଏହି ଆକ୍ରମଣ ଘଟଣାଟି ପୂର୍ବ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଭଡ଼ା ଯାଇଥିନି, ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର ଅଛି, କାର ନେଇକି ମୁଁ ଭଡ଼ା ଯାଇଥିନି ରାଜଘାଟ। ମୁଁ କାର ନେଇକି ଆସିକି ପାରୁଳିଆ ଛକରେ ଠିଆ କରିଛି, ହଠାତ୍ ମତେ ପୁରା ଆକ୍ରମଣ କଲେ ରାଜେଶ ପାତ୍ର ଆଉ ସେ ଯୋଉ ବୁଦ୍ଧୁ ତା ଭାଇ, ଏମିତି ତାଙ୍କର ଦି ଚାରି ଜଣ ସାଥୀ ବିଷୟରେ ସାକ୍ଷୀ ଦବୁ, ଆମ ବିଷୟରେ ଝଗଡା କରିବୁ, ମୋ ମଥା ଆପଣ ଦେଖୁନ୍, ମୋ ନାକ ବି ଦେଖୁନ୍, ଏମିତି ପିଟିଲେ ଯା ହଉ ବି ମୁଁ କାକା ବି ମୋ ଗାଡ଼ି ଥିଲେ, କାକା ବିଚାରି ମୁଁ ଗାଡି ନେଇକି ଥାନାରେ ପହଞ୍ଚିନି, ମତେ ଥାନାରୁ କିଏ ଆଣିଲା ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ଥାନାବାଲା କେହି ନାହିଁ କି ଡାକ୍ତର କେହି ନାହାନ୍ତି। ବର୍ତ୍ତମାନ ପୁରା ଅଢେଇ ଘଣ୍ଟା ହେଇଗଲା, ମତେ ବର୍ତ୍ତମାନ ଟିକେ ଭଲ ଲାଗୁଛି, କିନ୍ତୁ ଅଢେଇ ଘଣ୍ଟା ମୁଁ କହିପାରିବିନି ମୁଁ କେଇଠି ଥିଲି, କେମିତି ଥିଲି, ମତେ କିଏ ଆଣିଛି ମୁଁ ଜାଣିନି, କିନ୍ତୁ ମୁଁ ଥାନାରେ ପହଞ୍ଚିଛି, ମୋ ଗାଡି କାହିଁ, ମୋ ଗାଡି କାହିଁ, ହଁ ପୁଣି ଠେଙ୍ଗା ଘିନିକି ରାଜେଶ ପାତ୍ର ଆସିଥିଲା ଆଉ ତାହେଲେ ଗୁଡୁ ଗୁଡୁ ଯିଏ ଆମର ହରିହର ପାତ୍ରର ପୁତ୍ରା ଗୁଡୁ ବି ଠେଙ୍ଗା ଧରିକି ଆସିକି ଏଇଠିକି ଆସିଥିଲା ମୋତେ ପିଟିବ ବୋଲି, ମୁଁ ସେତେବେଳେ ଖାଲି ଦେଖିପାରୁଥିନି କିନ୍ତୁ କହିପାରୁନି, ତେବେ ଟିକେ ମତେ ଭଲ ଲାଗୁଛି ପିଟିବା ପାଇଁ ଆସିଥିଲେ। ଏ କେସ୍ ତ ମୁଁ ତ ନଥିଲି ଘରେ, ମୁଁ ଟ୍ୟୁସନ ଯାଇଥିଲି, ତ ଘରୁ ଫୋନ କଲା ଯେ ଛକରେ କଣ ଗଣ୍ଡଗୋଳ ହେଇଛି। ମୁଁ ଶୀଘ୍ର ଦୌଡି ଆସିଲା ବେଳକୁ ହରବନ୍ଧୁ ପାତ୍ରଙ୍କ ଦୋକାନ ଆଗରେ ଯୋଉ ଚୌଧୁରୀ ପାତ୍ରର ବଂଶ ଅଛନ୍ତି ସେଠି ପ୍ରାୟ 50 ଜଣ ଖଣ୍ଡେ ସବୁ ଠିଆ ହେଇଛନ୍ତି, ଠେଙ୍ଗା ବାଡ଼ି ଧରି ଛିଡ଼ା ହେଇଛନ୍ତି। ମୁଁ ତାହେଲେ ଭିତରେ ପଶିକି ସେଥିରେ ପଚାରେ କଣ ହେଇଛି ଏଠି, ଜଣେ କହିଲେ ଆମେ ଜାଣିନୁ। ତାପରେ ମୁଁ ଫୋନ କଲି, ଫୋନ ତ ଲାଗୁନି, ତଥାପି ଜଣକାକୁ ସେ ଗୁଲକ ପାତ୍ର ଗୁଲକ ବେହେରାକୁ ଯାଇ ପଚାରେ ସେଠି କଣ ହେଇଛି, ନା ଏଠି ବାଡ଼ିଆ ପିଟିଆ ହେଇଛି, ଦେବ ସେନ୍ସଲେସ ହେଇଛି, ମାନେ ଦେଉର ଦେବ ସେନ୍ସଲେସ ହେଇଛି, କୋଉଠି ଯାଇଛନ୍ତି ନା ଥାନାକୁ, କିଏ କିଏ ପିଟିଛନ୍ତି, କିଏ କିଏ ପିନ୍ଧିଛନ୍ତି ସେ କଥା ମୁଁ କିନ୍ତୁ ଜାଣିନାହିଁ, ମୁଁ ତ ସେତେବେଳେ ଶୁଣିନଥିଲି, କିନ୍ତୁ ଥାନାରେ ଯେତେବେଳେ ପହଞ୍ଚିଲି ଥାନାରେ କେହି ନଥିଲେ, ପଚାରିଲେ କୋଉଠି ଯାଇଛନ୍ତି ନା ହସ୍ପିଟାଲ ଯାଇଛନ୍ତି, ତ ସେଇଠି ମୁଁ ବାହାରି ଆସିଲା ଭିତରେ ସେ ଯୋଉ ଗୁଲାପାତ୍ର ଯୋଉ ପାଟିତୁଣ୍ଡ ହଉଥିଲା ତାଙ୍କ ସ୍ତ୍ରୀ କିନ୍ତୁ ହସ୍ପିଟାଲ ଥାନା ଭିତରେ ପଶିଛି, ବୁଝିପାରିଲେ କି, ଥାନା ଭିତରେ ପଶିଲେ ମୁଁ ବାହାରିକି ଆସିଲି, ଆସିକି ଇଡ଼ିକୁ ଆସିଲି, ଇଡ଼ିକୁ ଆସିକି ଶୁଣିଲା ବେଳକୁ କଣ ହେଇଛି ନା ସେ ରାଜେଶ ପାତ୍ର ଆଉ ତାଙ୍କର ସବୁ ସେ ହରିହର ପାତ୍ରର ପୁତ୍ରା ଯୋଉ ଜୟଦେବ ପାତ୍ରର ପୁଅ ଦୁଇ ଜଣ ଗୁଡୁ ଆଉ ଚିଣ୍ଟୁ ଆଉ ତାଙ୍କର ସବୁ ଗ୍ରୁପ ମିଶିକି ବାଡ଼େଇଛନ୍ତି। କଣ ଶୁଣିବା ପାଇଁ ମିଳିଥିଲା ଆପଣଙ୍କର, ଏଟା କଣ ଘରୋଇ ଜମି ଜମା ନେଇକି ଗଣ୍ଡଗୋଳ ଥିଲା, ମାନେ ଗତ 15-20 ଦିନ ତଳେ ଆମର ସେ ଜମି ଜମା ନେଇକି ଟିକେ ଗଣ୍ଡଗୋଳ ହେଇଥିଲା, ତ ଥାନାରେ ଆମେ କେସ୍ ଦେଇଥିଲୁ, ଥାନାବାଲା କେସ୍ ଟାକୁ ଯଦି ଗ୍ରହଣ କରିଥିଲେ, ତ ଗାଁ ବାଲା ଆମର ଯୋଉ ସରପଞ୍ଚ ମଧୁସୂଦନ ବାରିକ ଆଉ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ମାନେ ବସିକିରି ବିଚାର ହେଇଥିଲା ଏବଂ ସେମାନେ ମଧ୍ୟ ନେଇଥିଲେ ଯେ ଆମେ ତାକୁ ସମାଧାନ କରିଦେବୁ, କିନ୍ତୁ ଯୋଉ ହରିହର ପାତ୍ର ସେ କଥା ସେଠି କିନ୍ତୁ ମାନି ନଥିଲା, ଭଦ୍ରଲୋକମାନଙ୍କୁ ଅପମାନ କରିକି ସେ ଉଠେଇ ଦେଇଥିଲା। ତାପରେ ବି ସରପଞ୍ଚ ଆମକୁ କଥା ଦେଇଥିଲେ ଯେ ହଁ ମୁଁ ନିଶ୍ଚିତ ସେ କଥା ଭାଷା, ମାନେ ଅପର୍ଯ୍ୟାପ୍ତ ଭାଷା, ମୁଁ ସେଠି ମୋ ଗୋଟେ ପୁଅ ଗୋଟେ ଝିଅକୁ ନେଇକି ରହୁଛି, ପ୍ରତ୍ୟେକ ଦିନେ ଭାଷା ଏତେ ଯେ ହେଉଛି, ମୁଁ ସରପଞ୍ଚକୁ ବାରମ୍ବାର କହିଛି, ଥାନାବାଲାକୁ ମଧ୍ୟ କହିଛି, ଆଇଏସ୍ସି ଟୋଟାଲ ଶୁଣିନାହାନ୍ତି। ମୁଁ ଯୋଉଦିନ ଏ ନେଇକି ପାଟିତୁଣ୍ଡ ମଧ୍ୟ ହେଇଥିଲା, ତ ମୁଁ ଯାଇକି ଥାନାରେ ଯେତେବେଳେ କେସ୍ ଦେଇଥିଲି, ମୁଁ ଥାନାରେ ଥିଲି, ତ ଯୋଉ ହରିହର ପାତ୍ର ପୁତ୍ରା ଯୋଉ ଚିଣ୍ଟୁ ସିଏ କଣ କରିଥିଲେ, ଦାଉଲି ଏବଂ ଗୋଟେ ହକିଷ୍ଟି ନେଇକି ମୋ ଘରେ ପଶିଥିଲା, ମୋ ଝିଅ ଏକା ଥିଲା ସେ ଯାଇକି ପଶିଥିଲା, ତା ଭିତରେ ମୁଁ ଯେତେବେଳେ ଆଇଏସ୍ସିକି ଫୋନ କଲି, ମୁଁ ଥିଲି କମର୍ଦ୍ଧା ଥାନାରେ, ସେତେବେଳେ ଥାନାରେ କମର୍ଦ୍ଧା ଥାନାରେ ଥିଲି, ମୁଁ ଆଇଏସ୍ସିକି ଫୋନ କଲି, ସାର୍ ମୋ ଘରେ ଝିଅ ଏକା ଅଛି ଆଉ ସେ ଗୁଡୁ ଯାଇକି ମୋ ଘରେ ପଶିକିରି ମୋ ଝିଅକୁ ଧମକା ଚମକା କରୁଛି, ତ ସେ ପୁଲିସ ପଠେଇଥିଲେ, ମୁଁ କମର୍ଦ୍ଧା ଥାନା ଆସିଲା ବେଳକୁ ପୁଲିସ ଆମ ଘରେ ଛିଡ଼ା ହେଇଛନ୍ତି, ସେ ଗୁଡୁ ଯେ ସେ ହାତରେ ଧରିଛି ହକି ଷ୍ଟିକ୍, ମୁଁ ଯେତେ ତାକୁ ଯେତେବେଳେ କହିଲା ମୁଁ କିଏ ସାକ୍ଷୀ ଦେବ କି ତମେ ତୋ ଘରେ ପଶିଥିନି ବୋଲି, କିନ୍ତୁ ଥାନାରେ ପୁଲିସ ଆସି କହିଲେ କହିଲା ନା ତ ଆମେ କିଛି ଦେଖିନୁ, ଆଇଏସ୍ସି ମତେ କହିଲେ, ମୁଁ ଯେତେବେଳେ କହିଲି ତାଙ୍କୁ ଆଇଏସ୍ସି କହିଲେ ଏମିତି କେତେ କେସ୍ ମୁଁ ଆସୁଛି, ମତେ ପୁରା ଆମକୁ ଡାକୁଛନ୍ତି ହେ ଧାଇଁ ଆସ, ହାଇ ହେ କାଟିଦେଲା ମାରିଦେଲା, କିନ୍ତୁ ସବୁ ମିଛ କଥା, ମତେ 3 ଦିନ
କାଳ ବସେଇଛନ୍ତି କିନ୍ତୁ ଟିକେ ବି ଶାନ୍ତି ମିଳୁନି। ତ ଆମେ ଗୋଟେ ମୁଁ ଗୋଟେ ମାଆ ହେଇକିରି କ'ଣ ତାଙ୍କୁ ଯାଇକି ପ୍ରାର୍ଥନା କରିଥିଲି ଯେ ସ୍ତ୍ରୀ ଲୋକଙ୍କୁ ଟିକେ ଶାନ୍ତି ଦିଅ, ଆମେ ଜାତିର ଅବଳା ଦୁର୍ବଳା। ତ ଏମାନେ କୌଣସି ପ୍ରକାର ମୋ କଥା ଶୁଣୁଥିଲେ, ମୋତେ ଏବଂ ଏଭୋଟ୍ କରିଥିଲେ।